ଆଶ ଗଣିବା ସାଙ୍ଗମାନେ ଆଜି ଛୋଟୁ ଓ ତା'ର ଭାଇ ମୋଟୁର ଜନ୍ମଦିନ ଅଟେ ଏଥିପାଇଁ ତାଙ୍କ ଦାଦା ଜନ୍ମଦିନ ପାଇଁ ପାର୍ଟି ରଖିଛନ୍ତି ଆଜି ଏହି ଭିଡ଼ିଓରେ ଆମେ ବଡ଼ ସଂଖ୍ୟା ଓ ସାନ ସଂଖ୍ୟାର ଚିହ୍ନଟ କରିବା ଶିଖିବା ଆଜି ଛୋଟୁ ଓ ମୋଟୁର ଜନ୍ମଦିନର ପାର୍ଟିରେ ମୁଁ ମୋଟୁଠାରୁ ସାନ ଅଟେ ତଥାପି ଆମ ଦୁଇ ଜଣଙ୍କ କେକ୍ ଉପରେ ମହମ୍ବତୀ ଅଛି ଆରେ ନା ଛୋଟ ଦୁଇ ଜଣଙ୍କ କେକ୍ର ମହମ୍ବତୀକୁ ଗଣିକି ଦେଖ ଏ ହେଲା ମୋର ଏକ ମହମ୍ବତୀ ଓ ଏ ହେଲା ମୋଟୁର ଏକ ମହମ୍ବତୀ ଏହିପରି એક દ છ સાત મહમબતી ઓુરાકે દુ થી ચાર પાંચ છ સાત મહમબતી તણુ એ હેલા મોક્રે જે મહમબતી ઓન મોતી આઉ

କେଉଁ ସଂଖ୍ୟା ବଡ଼ ଅଟେ ଦାଦା ମୋଟୁର କେକ୍ ଉପରେ ମୋ କେକ୍ ଠାରୁ ଅଧିକ ମହମ୍ବତି ଅଛି ତେଣୁ ଏଥିରେ ଅଟେ ଧନ୍ୟବାଦ ଦାଦା ଛୋଟୁ ଆମ ପାଖରେ ଷୋହଳ ଲାଲ ରଙ୍ଗର ବେଲୁନ ଓ ଉଣେଇଶ ହଳଦିଆ ରଙ୍ଗର ବେଲୁନ ଅଛି ତେଣୁ କୁହ କି କେଉଁ ରଙ୍ଗର ବେଲୁନ ଅଧିକ ଅଟେ লাগর ষোহল বেলুন ও হলদিয়া রঙর উনৈশ দাদা গণিলে ষোহ প্রথমে আসে ও উনৈশ পরে মানে হলদিয়া বেলুন ষোহতা অটে কিন্তু তাপরে সতের অঠর উনৈশ তিন অধিক অটে এছিপ এঠি হলদিয়া রঙর বেলুন অধিক অটে ষোহ ଓ ଉଣେଇଶ ମଧ୍ୟରେ କେଉଁ ସଂଖ୍ୟା ବଡ଼ ହେଲା ହଳଦିଆ ରଙ୍ଗର ବେଲୁନ୍ ଲାଲ ରଙ୍ଗର ବେଲୁନ୍ ଠାରୁ ଅଧିକ ଅଟେ ତେଣୁ ଉଣେଇଶ ସଂଖ୍ୟା ଷୋହଳଠାରୁ ବଡ଼ ଅଟେ ଠିକ୍ କହିଲ ଦେଖ ଆମ ପାଖରେ ତେର ନୀଳ ଟୋପି ଅଛି ଓ ବାଇଶ ସବୁଜ ଟୋପି ଅଛି ତେଣୁ କେଉଁ ରଙ୍ଗର ଟୋପିର ସଂଖ୍ୟା ଅଧିକ ଅଟେ ତେରରେ ଏକକ ସ୍ଥାନରେ ତିନି ଅଛି ଓ ବାଇଶରେ ଏକକ ସ୍ଥାନରେ ଦୁଇ ଅଛି ତେଣୁ ଏଇଠି ତେର ଟୋପି ବାଇଶ ଟୋପିଠାରୁ ଅଧିକ ଅଟେ ଛୋଟ ଏପରି ନୁହଁ ଦେଖ ବାଇଶ ଟୋପିକୁ ତୁମେ ଦଶର ଦୁଇ ସମୂହ ତିଆରି କରି ରଖିପାରିବ ଓ ଦୁଇ ଟୋପି ବଳିଯିବ କିନ୍ତୁ ତେର ଟୋପିରେ ତ ଦଶର ଏକ ସମୂହ ତିଆରି ହେବ ଓ ତିନିଟା ଟୋପି ବଳିଯିବ तेणु कुह दस र दुई समूहले अधिक टोपी थियो ना र एक समूहले ह दादा दस र दुई समूह मोडि टोपी दस टोपी ठुलो अधिक टोपी तेह्र ठुलो अधिक अटे बिल्कुल ठिक छोटु एम दुईटी संख्यार तुलना समयले एकक नुह देखि देखिथाउ ଏହି ବାଇଶ ସଂଖ୍ୟା ତେରଠାରୁ ବଡ଼ ଅଟେ କାରଣ ବାଇଶରେ ଦୁଇ ଦଶକ ଓ ତେରରେ କେବଳ ଏକ ଦଶକ ଅଛି ବୁଝିଗଲି ଦାଦାସ୍ ଛୋଟ ଚାଲ ଏବେ କେକ୍ କାଟିବା ତୁମ ସାଙ୍ଗମାନେ କେବେଠୁ ଅପେକ୍ଷା କରିଛନ୍ତି ତେଣୁ ପିଲାମାନେ ମଜା ଆସିଲା ନା ଛୋଟ ଓ ମୋଟୁର ଜନ୍ମଦିନର ପାର୍ଟିରେ ଆଜି ଆମେ ବଡ଼ ସଂଖ୍ୟା ଓ ସାନ ସଂଖ୍ୟାର ଚିହ୍ନଟ କରିବା ଶିଖିଲେ ଆଗାମୀ ଭିଡ଼ିଓରେ ଆମେ ସଂଖ୍ୟା ନମ୍ବର୍ସକୁ ଦଶକ ଟେନ୍ସ ଓ ଏକକ ୱାନ୍ସରେ ଲେଖିବାରେ ହେଉଥିବା ଭୁଲ ବିଷୟରେ ଶିଖିବା